ନମସ୍କାର। ଆଜିର କାମ ଆଜି ସାରନ୍ତୁ, ଯାହାଫଳରେ ଭବିଷ୍ୟତରେ ବିବ୍ରତ ହେବାକୁ ପଡ଼ିବ ନାହିଁ। ନିଜର କର୍ତ୍ତବ୍ୟ ପ୍ରତି ସଚେତନ ରୁହନ୍ତୁ। ଅନ୍ୟ କିଏ କ'ଣ କଲା ତାକୁ ନ ଦେଖି ନିଜେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ। କଥାରେ କୁହାଯାଏ, ବାଁ ହାତ କର୍ମ ଡାହାଣ ହାତ ନେଇନାହିଁ। ବାଁ ହାତ ଯେମିତି କର୍ମ, ସିଏ ତା ଅନୁସାରେ ଫଳ ପାଉଛି। ଡାହାଣ ହାତ ତା କର୍ମ ଅନୁସାରେ ସେ ଫଳ ପାଉଛି। ନମସ୍କାର। ଆଜି ଆସନ୍ତୁ ଜାଣିବା କିଏ କ'ଣ କହିଛନ୍ତି। ଆଲବର୍ଟ ଆଇନଷ୍ଟାଇନ୍ କହିଛନ୍ତି, ତୁମେ ଯଦି ଅନ୍ୟ କାହାକୁ ଠିକ୍ ଭାବେ ବୁଝାଇ ପାରୁନାହଁ, ଜାଣ ଯେ ତୁମେ ସେଇ ଜିନିଷକୁ ନିଜେ ଠିକ୍ ଭାବେ ବୁଝିନାହଁ। କବି ଉତ୍କଳ ଗୌରବ ମଧୁସୂଦନ ଦାସ କହିଛନ୍ତି, ତୋଷାମଦ ଅଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ।